ଏମାନେ ବୁଝିଛନ୍ତି ଭଲ ପାଇବାର ମାନେ। ମାଙ୍କଡ଼ ହେଲେ ବି ମଣିଷ ସହ ବନ୍ଧୁତା କରିଛନ୍ତି, କାହିଁକିନା ପେଟକୁ ଦାନା ଓ ଖରାରେ ଏହି ଲୋକଟି ତାଙ୍କ ତୃଷ୍ଣା ମେଣ୍ଟାଉଛି। ଦେଖୁନାହାନ୍ତି କେମିତି ବିସ୍କୁଟ ବଢ଼ାଇବା ମାତ୍ରେ ହାତରୁ ଟାଣି ଖାଉଛନ୍ତି, ଆଉ ପାଣି ବଢ଼ାଇଲେ ଗଛରେ ଥାଇ ଆରାମରେ ପିଉଛନ୍ତି। ଏମାନେ ଏହି ମଣିଷକୁ ଆଦୌ ବି ଭୟ କରନ୍ତିନି, କାରଣ ସେମାନଙ୍କ ମଧ୍ୟରେ ଜନ୍ମିଛି ବନ୍ଧୁତାର ବିଶ୍ୱାସ। ଇଏ ହେଉଛନ୍ତି ସୁବର୍ଣ୍ଣପୁରର ଦିଲୀପ କୁମାର ଭୁକ୍ତା, ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ। ହେଲେ ପଶୁପକ୍ଷୀଙ୍କୁ ସେବା କରିବା ଏବେ ତାଙ୍କର ନିଶା ପାଲଟିଯାଇଛି। ସକାଳ ହେବା ମାତ୍ରେ ସାଇକେଲ ଧରି ପଶୁପକ୍ଷୀଙ୍କୁ ଖାଦ୍ୟ ସହ ପାଣି ଦେବା ପାଇଁ ବାହାରି ପଡ଼ନ୍ତି ଦିଲୀପ। ବାଟରେ ବୁଲୁଥିବା ପଶୁପକ୍ଷୀଙ୍କୁ ପ୍ରତିଦିନ ସେ ଖାଇବାକୁ ଦିଅନ୍ତି, ହେଲେ ବିଶେଷ କରି ଅଞ୍ଚଳରେ ବୁଲୁଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ଓ ପାଣି ଦେବାକୁ ଭୁଲନ୍ତି ନାହିଁ, ଆଉ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ଗୋଟାଇ ପାରିଛନ୍ତି ଦିଲୀପ। ଦିଲୀପ ବାବୁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ହେଇଥିଲେ ବି ସେ ପଶୁପ୍ରେମୀ ହିସାବରେ ପ୍ରତ୍ୟେକ ଦିନ ସକାଳେ ମାଙ୍କଡ଼ମାନଙ୍କୁ ଅନ ମାଙ୍କଡ଼ ଗାଈ ବଳଦ କୁକୁର ଏମାନଙ୍କୁ ଖାଦ୍ୟ ଦେଇ ବିସ୍କୁଟ ପାନୀୟ ଜଳ ଦେଇକିରି ସେଇ ଯେଉଁ ଗୋଟେ ମାନବିକତା ରଖିଛନ୍ତି ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଦିଲୀପ ବାବୁ ହେଉଛନ୍ ଆମର ଗୋଟେ SBI ବ୍ୟାଙ୍କର ଗୋଟେ କର୍ମଚାରୀ, ଆଉ ସେ ଯେନ୍ ହିସାବରେ ଏଇ ପଶୁପକ୍ଷୀ ଗାଈଗୋରୁ ତଥା ମାଙ୍କଡ଼ମାନଙ୍କୁ ମୁଖ୍ୟତଃ ମାଙ୍କଡ଼ମାନଙ୍କୁ ସେବା କରୁଛନ୍, ସେ ସେବା ଆକ୍ଚୁଆଲି ସବୁ ଲୋକଙ୍କ ଦ୍ୱାରା ହେଇନାଇପାରେ। ମାନବିକତା ଦୃଷ୍ଟିରୁ ସମସ୍ତ ପଶୁପକ୍ଷୀ ପ୍ରାଣୀ ଜଗତକେ ବଞ୍ଚାବାର ଆମରମାନଙ୍କର କର୍ତ୍ତବ୍ୟ ହେ। ଆଉ ସେ ଯାହା ହଉ ଏତେ ତାମାନେ ଖରା ହେଉଛି, ସୋନପୁରରେ ହାଏଷ୍ଟ ଖରା ହେଉଛି ଓଡ଼ିଶାର, ଆଉ ସେ ସମୟରେ ଏନ୍ତା ଗୋଟେ ପ୍ରୟାସ ଯେନ୍ ରଖିଛନ୍, ଏଇଟା ବହୁତ ଧନ୍ୟବାଦ ଏବଂ ସାଧୁବାଦର ପାତ୍ର। କଥା କହି ନ ପାରିଲେ ବି ବ୍ୟକ୍ତି ଜଣକ ଏମାନଙ୍କ କଥାକୁ ଅତି ସହଜରେ ବୁଝିଯାଉଛନ୍ତି, ଆଉ ମାଙ୍କଡ଼ମାନେ ମଧ୍ୟ ବୁଝିଯାଉଛନ୍ତି ଏହି ମଣିଷ ପାଖକୁ ଗଲେ କୌଣସି ବି ଭୟ ନାହିଁ। ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷ ସହ ବନ୍ଧୁତା କରିବାକୁ ପଛାଉଥିବା ବେଳେ ଏମାନଙ୍କ ବନ୍ଧୁତା ସମାଜ ପାଇଁ ବଡ଼ ଉଦାହରଣ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।